हेलो फ्रेंड्स, जय जगन्नाथ। वेलकम टू माय यूट्यूब चैनल। आज हम आसीचु पुरी, जहाँ कि जगतर नाथ जगन्नाथ को दर्शन करबा। चलंतु। फाइनली एबे तो हमें मंदिर पाखे पहुंची गले। चलंतु जगह को दर्शन करबा। ओडिशार भव्य मंदिर भाବରେ परिचित। आपण माने जानिथिबे भारत वर्षर चारिधाम मध्यरु ଯାହାର ନାମ ରହିଛି ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ। ସେଥି ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଜଗତର ନାଥ ଜଗନ୍ନାଥ ବାସ କରନ୍ତି ଏବଂ ତାଙ୍କ ସହିତ ତାଙ୍କ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଉପସ୍ଥିତ ମଧ୍ୟରେ ମନ୍ଦିର ଭିତରେ ଦେଖାଯାଆନ୍ତି। ଏହି ମନ୍ଦିର ଭାରତ ବର୍ଷର ପ୍ରଥମ ମନ୍ଦିର ଜଗତର ନାଥ ଜଗନ୍ନାଥ ମନ୍ଦିର। ତିନୋଟି ସ୍ୱୟଂ ବିଗ୍ରହ ପ୍ରତିଷ୍ଠିତ ମୂର୍ତ୍ତି, ଯାହାକି ମନ୍ଦିର ବାହାରକୁ ଆସି ଦର୍ଶନ ଦିଅନ୍ତି। ତିନି ଗୋଟି ବିଗ୍ରହ ମୂର୍ତ୍ତି ଆମ୍ଭେ ଭକ୍ତମାନେ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ବଡ଼ଦାଣ୍ଡରେ ଦର୍ଶନ ପାଆନ୍ତି। ପୌରାଣିକ କଥା ଅନୁସାରେ ଏହା 500 ବର୍ଷ ପୂର୍ବରୁ ପୁରସ୍ତମ ଦେବଗୁରୁ ପ୍ରତିଷ୍ଠିତ ମନ୍ଦିର। ଏହି ମନ୍ଦିର ତିନୋଟି ଠାକୁର ପ୍ରତିମୂର୍ତ୍ତି ନିଜେ ଜଗତର ନାଥ ଦ୍ୱାରା ନିର୍ମିତ। ଏହି ମନ୍ଦିର କୌଣସି କାରିଗର ଦ୍ୱାରା ତୋଳା ଯାଇ ନଥାଏ। ଏହି ମନ୍ଦିର ରାଜା ଗୋଟିଏ ଦିନ ପରିଭ୍ରମଣ କରୁଥିବା ସମୟରେ ତାଙ୍କର ଅସ୍ତ ଝୁଟି ଯାଇଥିବାରୁ ରାଜା ତଳେ ପଡ଼ି ଯାଇଥିଲେ। ଦେଖିଲେ ବାଲିରେ ମଧ୍ୟ ପୋତି ହୋଇ ଯାଇଥିବା ନୀଳଚକ୍ରଙ୍କ ଦର୍ଶନ ପାଇଲେ। ସେହି ସମୟରେ ଖୋଳତଳ କରି ମନ୍ଦିର ଆବିର୍ଭାବ କଲେ। ଜଗତର ନାଥ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନ ଆଦେଶ ଦେଲେ। ଏହି ମନ୍ଦିରରେ ତିନି ଠାକୁର ରୂପେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ।
ଏହି ମନ୍ଦିରରେ 4ଟି ଦ୍ୱାର ରହିଛି। ମୁଖ୍ୟ ଦ୍ୱାର ଅରୁଣ ସ୍ତମ୍ଭ ରହିଛି ଏବଂ ଚତୁଃପାର୍ଶ୍ୱରେ ମେଘନାଥ ପାଚିରି ରହିଛି। ଏହି ମନ୍ଦିରରେ 22 ଗୋଟି ପାହାଚ ମଧ୍ୟ ରହିଛି। ମନ୍ଦିରରେ କୌଣସି ପ୍ରକାର ବାହାର ଶବ୍ଦ ଶୁଣିବାକୁ ପାଇବ ନାହିଁ। ମନ୍ଦିରର ଛାଇ ମଧ୍ୟ ତଳେ ପଡ଼ି ନାହିଁ। ଏହି ଆଲୋକିତ ଘଟଣା ଅଟେ। ରାଣୀ ମା ଗୁଣ୍ଡିଚା ଜଗତର ନାଥଙ୍କୁ ନିଜ ପୁତ୍ର ରୂପରେ ସ୍ୱୀକାର କଲେ। ସେଥିମଧ୍ୟରୁ ମା ଗୁଣ୍ଡିଚା ମାଉସୀ ବୋଲି ଡାକନ୍ତି। ସେହି ଦିନଠାରୁ ମା ଗୁଣ୍ଡିଚାଙ୍କୁ ଦର୍ଶନ ପାଇଁ 9 ଦିନ ପାଇଁ ଯାତ୍ରା କରନ୍ତି, ଯାହାକୁ ରଥଯାତ୍ରା କୁହାଯାଏ। ଏହି 9 ଦିନରେ ମାଉସୀ ମା ଘରେ ରହି ସେଠାରେ ମନ ପସନ୍ଦର ପୋଡ଼ପିଠା ଖାଇ 9 ଦିନରେ 9ଟି ବେଶ ଧାରଣ କରନ୍ତି, ଯାହାର ନାମ ଗଜାନନ ବେଶ, ନାଗାର୍ଜୁନ ବେଶ, ଗଜ ଉଦ୍ଧାର ବେଶ, ତ୍ରିବିଗ୍ରହ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବଙ୍କାଚଉଡ଼ା ବେଶ, ବଡ଼ସିଂହାର ବେଶ, ପଦ୍ମ ବେଶ ଏବଂ ସୁନା ବେଶ। ସେଇ 9ଟି ବେଶରୁ ପ୍ରମୁଖ 2ଟି ବେଶ ରହିଛି, ଯାହାକୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ, ଯାହାକୁ ଆମ୍ଭେ ଦେବସ୍ଥାନ ପୂର୍ଣ୍ଣିମା ବୋଲି ଜାଣୁ, ସେଇଦିନ 3 ଠାକୁରଙ୍କୁ 108 ଗଡ଼ ସ୍ନାନ ସାରିବା ପରେ ହାତୀ ବେଶ ଧାରଣ କରନ୍ତି। ଦ୍ୱିତୀୟ, ଆଷାଢ଼ ମାସରେ ରଥଯାତ୍ରା ସମୟରେ ବଡ଼ ଏକାଦଶୀ ଦିନ 3 ଠାକୁରଙ୍କୁ ସୁନା ବେଶ ଧାରଣ କରନ୍ତି। ସବୁଠାରୁ ପ୍ରମୁଖ କଥା, ଯାହାକି ମହାପ୍ରଭୁଙ୍କ ଭୋଗ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମା ମହାଲକ୍ଷ୍ମୀ 56 ଗୋଟି ଭୋଗ ପ୍ରସ୍ତୁତି କରନ୍ତି। ସେଇ ଭୋଗକୁ ମହାପ୍ରସାଦ କୁହାଯାଏ। ଏହି ପ୍ରସାଦକୁ ଅବଢ଼ା ନାମରେ ପରିଚିତ। ଏହାର ମୁଖ୍ୟ ଭୋଗ ଖଜା ଓ ଡଙ୍କ ତୋରାଣୀ। ପୌଷ ମାସ ଧନୁ ସଂକ୍ରାନ୍ତି ପରଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ପ୍ରସ୍ତୁତି ହୋଇଥାଏ, ଯାହାକି ଏହି ଭୋଗ ମାତା ଯଶୋଦା ପ୍ରସ୍ତୁତି କରନ୍ତି ବୋଲି ମାନ୍ୟ ରହିଛି। ଏଠାର ମୁଖ୍ୟ ନିୟମ, ଇଂରାଜୀମାନଙ୍କୁ ମନ୍ଦିର ଭିତରେ ପ୍ରବେଶ ନିଷେଧ। ଏହି ମନ୍ଦିର ହିନ୍ଦୁ ମନ୍ଦିର ରୂପରେ ପରିଚିତ। ଏଠାର ମୁଖ୍ୟ ନିୟମ ରହିଛି, ପ୍ରତ୍ୟେକ ଦିନ ନୀଳଚକ୍ର ବାନା ବଦଳା କରାଯାଏ, ନୂତନ ବାନା ପ୍ରଦାନ କରାଯାଏ ଏବଂ ଅଖଣ୍ଡ ଦୀପ ପ୍ରଚଳନ କରନ୍ତି। ଆଜି ଆପଣମାନଙ୍କ ପାଖରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରମୁଖ କାହାଣୀ ସେୟାର କଲି। फाइनली एबे तो हमर दर्शन सरला। आपण मानको ए वीडियोटी केमिति लागला लाइक शेयर सब्सक्राइब करबे जमारे भी भूलबे नहीं। लव यू ऑल। जय जगन्नाथ।